ଗରମ ପଞ୍ଚାୟତରେ ଆଜି ବିପୁଳ ସ୍ୱାଗତ କରାଗଲା। କ'ଣ ଆଗାମୀ ନିର୍ବାଚନ ପାଇଁ ରଣନୀତି ରଖିବେ, କେମିତି କ'ଣ ବ୍ୟବସ୍ଥା କରିବେ? ବର୍ତ୍ତମାନ ପ୍ରକୃତରେ ଆମର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀମାନଙ୍କ ନାମ ଘୋଷଣା ହୋଇଛି, ବିଧାନସଭା ପ୍ରାର୍ଥୀମାନଙ୍କର ନାମ ଘୋଷଣା ହୋଇନାହିଁ। ତେଣୁ ବିଧିବଦ୍ଧ ଭାବରେ ସାଂଗଠନିକ ବ୍ୟବସ୍ଥା ଆଉ ଟିକେ ସମୟ ଲାଗିବ। ବର୍ତ୍ତମାନ ବିଭିନ୍ନ ସାମାଜିକ ସଂଗଠନ ଜରିଆରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଏ ସମ୍ପର୍କରେ ମୋର କାର୍ଯ୍ୟକ୍ରମ ଜାରି ରଖିଛି। ତା ସହିତ ବ୍ୟକ୍ତିଗତ ସମ୍ପର୍କ କିଭଳି ଭାବରେ ଯୋଡ଼ାଯାଇପାରିବ, ତା ସହିତ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁଭଳି ଭାବରେ ଜନକଲ୍ୟାଣକାରୀ ଯୋଜନାରେ ଲୋକମାନେ ଲାଭବାନ ହୋଇଛନ୍ତି, ଲାଭାର୍ଥୀମାନଙ୍କ ସହିତ ସମ୍ପର୍କ ଯୋଡ଼ିକିରି ଆମେ ଘରକୁ ଘର ଯାଇ ଲୋକଙ୍କ ସହ ସମ୍ପର୍କ ଯୋଡ଼ିକିରି ଆସନ୍ତା ନିର୍ବାଚନକୁ ବିଜେପି ସପକ୍ଷରେ ଜନମତ ତିଆରି କରିବାର ପ୍ରୟାସ ଜାରି ରଖିଛୁ। ଅପରପକ୍ଷରେ ଆଜି ଯେଉଁ ଗରାମ ପଞ୍ଚାୟତର ଐରି ଗାଁରେ ଯେଉଁ ବାଦୀ ପାଲା ହେଉଥିଲା ସେ ଜାଗାକୁ ଗ୍ରାମ ତରଫରୁ ମୋତେ ନିମନ୍ତ୍ରଣ କରାଯାଇଥିଲା ଏବଂ ସେ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିଲି ଏବଂ ଇଏ ମନ ତିର୍ତ୍ତୋଲରେ ପ୍ରକୃତରେ ଆମର ସଂଗଠନ ଖୁବ୍ ଦୃଢ଼ ଅଛି ଏବଂ ପ୍ରତି ମଣ୍ଡଳରେ ଆମର ଯେଉଁ କମିଟି ତିଆରି ହୋଇଛି ବୁଥ୍ ପର୍ଯ୍ୟନ୍ତ ଇଏ ଏଜେନ୍ସି ଆମର ପ୍ରସ୍ତୁତ ହୋଇକି ଅଛି। ଅପରପକ୍ଷରେ ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଅଛନ୍ତି ଏବଂ 2024 ସାଧାରଣ ନିର୍ବାଚନରେ ତିର୍ତ୍ତୋଲରେ ଆମେ ବହୁତ ଭଲ ଫଳ କରିବୁ ଏବଂ ଲୋକଙ୍କର ଜନମତ ବର୍ତ୍ତମାନ ଲୋକଙ୍କର ମତ ହେଉଛି ଯେ ଆମେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବୁ ଏବଂ ସେଥିପାଇଁ ବିଜେପିର ଯିଏ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ତାଙ୍କୁ ବିପୁଳ ଭୋଟରେ ଜିତେଇବା ପାଇଁ ଆମେ ସମସ୍ତେ ପ୍ରୟାସ କରିବୁ। ମୁଁ ଆଜି ଅଶେଷ ଧନ୍ୟବାଦ ଦେବି ମୋର ନେତା ଆମର ଭାରତୀୟ ଜନତା ପାର୍ଟିର ଆମର ପ୍ରାର୍ଥୀ MP କ୍ୟାଣ୍ଡିଡେଟ୍ ଆମ ପାଖରେ ଆଜି ଅଛନ୍ତି ଏବଂ ଆଜିଠାରୁ ଆମେ ଆମ ମଣ୍ଡଳରେ ନିର୍ବାଚନ ବିଗୁଲ ବଜାଇବା ଆରମ୍ଭ କଲୁ। ଧନ୍ୟବାଦ ଦେବି ଆମ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ଆମର ପ୍ରତ୍ୟେକ ଆମର ପ୍ରତ୍ୟେକ ଆଡ଼େ ସଂଗଠନ ବହୁତ ଶକ୍ତ ଭାବରେ ଅଛି ଏବଂ ସମସ୍ତେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ଚଳିତ ନିର୍ବାଚନ ପାଇଁ ସାଂଗଠନିକ ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବୁଥ୍ ଲେବୁଲ୍ରେ ଆମର ସଂଗଠନ ଦୃଢ଼ ଅଛି ଏବଂ କାର୍ଯ୍ୟକର୍ତ୍ତାମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଜନସପକ୍ଷରେ ଏ ବର୍ଷ ବିଜେପି ଅଛି, ଜନତାର ସପକ୍ଷରେ ବିଜେପି ପାଇଁ ଜନତାଙ୍କ ସପକ୍ଷରେ ଆଶା କରୁଛୁ ଆମେ ଏ ବର୍ଷର ଇଲେକ୍ସନ୍ ଖୁବ୍। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।